ମନ୍ କି ବାତ୍ରେ ରଥଯାତ୍ରା ଏବଂ ମହାପ୍ରଭୁଙ୍କ କଥା। ଘୋଷଯାତ୍ରା ପୂର୍ବରୁ ଭକ୍ତଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। 111ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀଙ୍କ ସଂସ୍କୃତ ଏବଂ ସଂସ୍କୃତି ଚର୍ଚ୍ଚା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମନ୍ କି ବାତ୍ ଶୁଣିଲେ 10,000 ବିଜେପି କର୍ମୀ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମନ କଥା କହିଲେ ମୋଦି। ମନ୍ କି ବାତ୍ରେ ଶ୍ରୀ ଜଗନ୍ନାଥଙ୍କ ଜୟ ଜୟକାର। ଲଗାତାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମନ୍ କି ବାତ୍ ଜରିଆରେ ମନ କଥା କହିଛନ୍ତି ମୋଦି। କାର୍ଯ୍ୟକ୍ରମର 111ତମ ସଂସ୍କରଣରେ ଆଗାମୀ ଘୋଷଯାତ୍ରାକୁ ନେଇ ସମସ୍ତ ଭକ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ଆଉ ମାତ୍ର ଗୋଟିଏ ସପ୍ତାହ ପରେ ପବିତ୍ର ରଥଯାତ୍ରା ଶୁଭାରମ୍ଭ ହେବାକୁ ଯାଉଥିବାରୁ ଦେଶବାସୀଙ୍କ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ସର୍ବଦା ରହିଥାଉ ବୋଲି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପସେ ଏକ ସପ୍ତାହ ବାଦ ପବିତ୍ର ରଥଯାତ୍ରା କି ଶୁରୁଆତ ହୋନେ ଯା ରହି ହେ। ମେରି କାମନା ହେ କି ମହାପ୍ରଭୁ ଜଗନ୍ନାଥ କି କୃପା ସଭି ଦେଶବାସୀଙ୍କ ଉପରେ ସଦୈବ ବନି ରହେ। ସାଧାରଣ ନିର୍ବାଚନରେ ରେକର୍ଡ ମତଦାନ ପାଇଁ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ଜୀବନରେ ମାଆଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସଦା ସ୍ମରଣ ରଖିବାକୁ ମାଆଙ୍କ ନାଁରେ ଗଛଟିଏ ରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାସହ ମନ୍ କି ବାତ୍ରେ ବିଦେଶରେ ଯୋଗ ପ୍ରତି ବଢ଼ୁଥିବା ଆଦର, ଭାରତ ସଂସ୍କୃତି ପ୍ରତି ସମ୍ମାନ ଏବଂ ସଂସ୍କୃତ ଭାଷାର ଗରିମା ବଖାଣିଛନ୍ତି ମୋଦି। ସ୍ୱଦେଶୀ ଉତ୍ପାଦ ପ୍ରତି ଆଦର ଏବଂ ବ୍ୟବହାର ବଢ଼ାଇବା ପାଇଁ ମାଇ ପ୍ରଡକ୍ଟ ମାଇ ପ୍ରାଇଡ୍ ଅଭିଯାନ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାଚୀନ ଭାରତୀୟ ଜ୍ଞାନ ଓ ବିଜ୍ଞାନ କି ପ୍ରଗତି ମେ ବଡ଼ି ଭୂମିକା ରହି ହେ। ଆଜ କେ ସମୟ କି ମାଙ୍ଗ ହେ କି ହମ ସଂସ୍କୃତ କୋ ସମ୍ମାନ ବି ଦେ ଔର ଉସେ ଅପନେ ଦୈନିକ ଜୀବନ ସେ ବି ଯୋଡେ। ହମ ସବକେ ଜୀବନ ମେ ମା କା ଦର୍ଜା ସବସେ ଉଚ୍ଚା ହୋତା ହେ। ମା ହର ଦୁଃଖ ସହକର ବି ଅପନେ ବଚ୍ଚେ କା ପାଳନ ପୋଷଣ କରତି ହେ। ହର ମା ଅପନେ ବଚ୍ଚେ ପର ହର ସ୍ନେହ ଲୁଟାତି ହେ। ଜନ୍ମଦାତ୍ରୀ ମା କା ୟେ ପ୍ୟାର ହମ ସବ ପର ଏକ କର୍ଜ କି ତରହ ହୋତା ହେ ଜିସେ କୋଇ ଚୁକା ନହିଁ ସକତା। ପ୍ରଦର୍ଶନୀ ପଡ଼ିଆରେ 10,000ରୁ ଅଧିକ ବିଜେପି କର୍ମୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ ଶୁଣିଛନ୍ତି। ଓଡ଼ିଶାରେ ବିଜେପିର ବିଜୟ ଉତ୍ସବ ପାଳନ କରିଛନ୍ତି କର୍ମୀ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବ୍ରୋ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology। ଆଉ ତୁ? BSc in Operation Theater Technology। আচ্ছা রোজি, তু কো পড়িবু? মু তো বিপিটি পড়িবি। আচ্ছা আমি কোটি পড়িবা? সাই নার্সিং এন্ড হেলথ সায়েন্স কলেজ। সাই হেলথ সায়েন্স কলেজ রে পড়িবা ও সভিংকু স্বাস্থ্য সেবা যোগাই দ। যদি আপনকু আমা ভিডিওটি ভাল লাগিলা তেবে আমা চ্যানেলকু লাইক, শেয়ার ও সাবস্ক্রাইব করিবাকু জমা বি ভুলন্তু নাহিঁ।